ନମସ୍କାର ଆପଣମାନଙ୍କୁ ରେଣୁକା କିଚେନ୍ରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ କଦଳୀ ଆଳୁର କୋଟାର ବରା ତିଆରି କରି ତରକାରୀ ତିଆରି କରିବା। ତିନୋଟି କଦଳୀ ଅଛି, ତାକୁ ଆମେ ଏଭଳି କାଟିକି ସିଝେଇ ଦେଇଛୁ, ଲୁଣ ପକାଇକି ଟିକେ ସିଝେଇ ଦେଇଛୁ। ଆଳୁ ମଧ୍ୟ ଗୋଟେ ବଡ଼ ଆଳୁ, ତାକୁ ସିଝା ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ପକାଇକି ୟାକୁ ଚକଟିବା, ଗୋଟେ ଗୋଟେ କରି ଚକଟିବା। କଦଳୀ ଆଳୁକୁ ଆମେ ଲୁଣ ପକାଇ ସିଝେଇ ଦେଇଥିଲୁ, ବର୍ତ୍ତମାନ ଆମେ ଏଭଳି ଚକଟିବା। ଏଭଳି ଚକଟି ଦେଇଛୁ, ଏଥିରେ ଆମେ ଗୋଟେ କଟା ହୋଇଥିବା ଛୋଟ ଛୋଟ ପିଆଜକୁ ପକାଇବା, ଆଉ ଦୁଇଟି କଞ୍ଚା ଲଙ୍କା ମଧ୍ୟ ତାକୁ ଛୋଟ ଛୋଟ କରି କାଟିଛୁ, ଏଭଳି ପକାଇବା। ତା ଦେହରେ ମଇଦା ଗୋଟେ ଚାମଚ, ତାକୁ ମଧ୍ୟ ଦେବା। ବେସନ ହାଫ୍ ଚାମଚ, ତାକୁ ଦେବା। ଜିରା ପାଉଡ଼ର ଟିକେ ଦିଆଯାଇଛି, ଧନିଆ ପାଉଡ଼ର ଟିକେ ଦିଆଯାଇଛି, ଲଙ୍କା ପାଉଡ଼ର ଟିକେ ଦିଆଯାଇଛି, ଟିକେ ଟିକେ କରିକି ଦେବା। ଅଦା ରସୁଣ ବଟା ଗୋଟେ ଚାମଚ ଦେବା। ହଳଦୀ ଗୁଣ୍ଡ ଟିକେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଧନିଆ ପତ୍ର ଟିକେ ଦେବା। ଟିକେ ଆମେ କଟଲେଟ୍ ତିଆରି କରିବା। ବର୍ତ୍ତମାନ ଆମେ ଏଭଳି ଚକଟି ଦେବା, ଚକଟି ଦେଇକି ଆମେ ବଲ୍ସ ତିଆରି କରିବା। ଏଭଳି ଗୋଟେ ଗୋଟେ ତିଆରି କରିକି ଆମେ ରଖିବା। ଅଣ୍ଡା ଦେଖନ୍ତୁ କିଭଳି ଅଣ୍ଡା ଭଳି ବୋଲ ହେଇଛି। ଏ ଅବିକା ବର୍ତ୍ତମାନ ଆମେ କଦଳୀ କୋପ୍ତା ତିଆରି କରିବା। ଅଣ୍ଡା ତିଆରି କରାହେଇଛି, ଗ୍ୟାସ୍ଟା ଲଗାଇକି କଡ଼େଇଟାକୁ ବସାଇବା। ଟିକେ ତେଲ ଦେବା, ଡାଲଚିନି ଗୋଟେ ଦେବା, ଜାଇତ୍ରୀ ଦୁଇ ଖଣ୍ଡ ଦେବା, ଗୁଜୁରାତି ଦୁଇଟା ଦେବା, ଲବଙ୍ଗ ଚାରିଟା, ଗୋଲମରିଚ ଚାରି ପାଞ୍ଚଟା ଦେଇକି ଆକୁ ଆମେ ଭାଜିବା ତେଲରେ। ଅଦା ଖଣ୍ଡେ ରସୁଣ 8-10 କିଲୋ, ତାକୁ ମଧ୍ୟ ଭାଜିବା। ଗୋଟେ ପିଆଜକୁ ଏଭଳି କାଟିକି ତାକୁ ମଧ୍ୟ ଭାଜିବା। ମସଲାଟିକୁ ଆମେ ବାହାର କରିଦେବା, ଆକୁ ଆମେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଂ କରିବା। ଏ ପିଆଜ, ଗରମ ମସଲା, ଅଦା ସବୁ ଭଜା ହେଇଛି। କଦଳୀ କୋପ୍ତା ପାଇଁକା ଆମେ ତେଲ ପକାଇବା। ତେଲଟି ଗରମ ହେଲେ ଆମେ ଛାଣିବା, ଥଣ୍ଡା ହେଇଗଲା। ବର୍ତ୍ତମାନ ଆମେ ଗ୍ରାଇଣ୍ଡର ପଟରେ ପକାଇକି ଆକୁ ଆମେ ଗ୍ରାଇଣ୍ଡିଂ କରିଦେବା। ପତିଗଲା, ବର୍ତ୍ତମାନ ଆମେ ଗୋଟେ ଗୋଟେ କଦଳୀ କୋପ୍ତାକୁ ପକାଇବା। ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଓଲଟେଇବା। କଦଳୀ କୋପ୍ତା କିପରି ହେଇଯାଇଛି ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ଆକୁ ବାହାର କରିବା। ବର୍ତ୍ତମାନ କଦଳୀ କୋପ୍ତାର ବରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତରକାରୀ ତିଆରି କରିବା। ବର୍ତ୍ତମାନ ଆମେ ଯେଉଁଥିରେ ଛାଣିଥିଲୁ ସେଥିରେ ତେଲ ବଞ୍ଚିଯାଇଛି, ସେଇଥିରୁ ଆମେ
गोटे जीरा पकेबा जीरा टी फुटी गला परे प्याज अदा रसुण जो गरम मसला में भाजी थिलु ताकु मध्ये आधरे आमे पकेइ देबा गोटे टमाटो को आमे ग्राइंडिंग करथुलु ताकु मध्ये आमे बर्तमान पकेइ देबा हाफ चमच दबा जीरा गुंड हाफ चमच दबा लंका गुंड गोटे चमच दबा आपण मानको जेतिकि राग दरकार हबा आपण माने सेही अनुसारे पकेबे हलदी गुंड हाफ चमच दबा अल्प लुण दबा कारण आमे कोफ्तारे कदळी कोफ्तारे आमे लुण देइथिलु कोने भल भाबरे कसियो बर्तमान देखन्तु मसला टिके परे कसा हे गेला मसला जुर मध्य तेल बाहरथि बर्तमान आमे एथरे पानी देबा बर्तमान ए मसलाटी भल भाव फुटी गला परे आमे कदळी कोफ्तार बराटी को पकेबा देखंतु केते सुंदर फुटुची बर्तमान आमे कदळी कोफ्ता बरा को पकेबा गैस टी को टिके सिम कर देबा बर्तमान आमे गैस टी बंद कर देबा आमे खाइला बेलू गरम करला खाइला बेलू आपण माने गरम करके खाइबे काहेकि ना ये बहुत नरम आ बेसी घांटिले ताको भांगी जीव बर्तन माने गोटे प्लेट रे आकु बाहर करिया तो कदळी कोफ्ता बरा रेडी हे गेला बर्तन आमे आ उपर टिके धनिया पत्र पकेबा आपण माने प्रणाली देखिले आपण माने तयारी करिकिना तो खाइबे धन्यवाद तेज लॉर्ड नमस्कार।